ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ୍ ଖବରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ରେ କ'ଣ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବୀର ଖାଇବାରେ କିଛି ମିଶାଇ ଦେଉଛନ୍ତି। ସେ ଖାଇବା ଘରେ ସମସ୍ତେ ଖାଉଛନ୍ତି। ବୀର ଏହା ଜାଣିବାକୁ ଚାହୁଁଛନ୍ତି, ଏଇ ଘରେ କେଉଁ ଦୁଇ ଜଣ ନାଗୁଣୀ ଅଛନ୍ତି। ଖାଇବା ସମୟରେ କୁହୁ ଆସୁଛନ୍ତି। ବୀର କୁହୁକୁ ଦେଖି ଭାବୁଛନ୍ତି, କୁହୁ ହେଉଛନ୍ତି ବୋଧେ ଗୋଟେ ନାଗୁଣୀ। ସେତେବେଳେ ବୀର କହୁଛନ୍ତି, ମହୁ ରସୁଣ ଖାଇଲେ କାଶ ବନ୍ଦ ହୋଇଯାଏ। ସେ ମହୁ ରସୁଣ ନେଇ କୁହୁଙ୍କ ରୁମକୁ ଯାଉଛନ୍ତି ଏହା ଦେଖିବା ପାଇଁ, କୁହୁ ନାଗୁଣୀ କି ନୁହଁ। ସେ ଯାଇ ଦେଖୁଛନ୍ତି, କୁହୁଙ୍କର କିଛି ହୋଇନି। ସେ ସେଠାରୁ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୁହୁ ତାଙ୍କୁ ସେଠାରୁ ଛାଡ଼ୁନାହାନ୍ତି। କୁହୁ ବୀରକୁ ମନେ ମନେ ଭଲ ପାଇଯାଉଛନ୍ତି। ବୀର କିନ୍ତୁ ପ୍ଲାନ୍ କରି ସେଠାରୁ ଚାଲି ଆସୁଛନ୍ତି। ଏପଟେ ରୁଦ୍ରି ସେହି ଖାଇବା ଖାଇଥିବାରୁ ତାଙ୍କ ଦେହ ଅସୁସ୍ଥ ହୋଇଯାଉଛି। ସେ ତଳେ ପଡ଼ିଯାଉଛନ୍ତି। ଆଉ ଏପଟେ ମଞ୍ଜରୀ ନାଗମାତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ସେ ଅଟୋ କରି ନାଗମାତାଙ୍କ ପାଖକୁ ଯିବା କଥା ଭାବୁଛନ୍ତି, କାରଣ ଏ କଥା ଯେମିତି କେହି ନ ଜାଣିପାରିବେ। ସେତେବେଳେ ନାଗେଶ ଆସି ସେଠାରେ ପହଞ୍ଚି ଯାଉଛନ୍ତି ଆଉ ମଞ୍ଜରୀକୁ କହୁଛନ୍ତି ତାଙ୍କୁ ଡ୍ରପ୍ କରିଦେବା ପାଇଁ। କିନ୍ତୁ ମଞ୍ଜରୀ ଯିବା ପାଇଁ ମନା କରିଦେଉଛନ୍ତି। କିନ୍ତୁ ନାଗେଶ ତାଙ୍କୁ ଜୋର ଜବରଦସ୍ତ କରି ନେଇଯାଉଛନ୍ତି। ବାଟରେ ଯିବା ସମୟରେ ତାଙ୍କର ବି ଦେହ ଅସୁସ୍ଥ ହୋଇଯାଇଛି, କାରଣ ସେ ବି ସେ ଖାଦ୍ୟ ଖାଇଥିଲେ। ସେତେବେଳେ ନାଗେଶ ଜାଣି ଦେଉଛନ୍ତି କି ମଞ୍ଜରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି। ଆଉ ସେଇ ସମୟରେ ନାଗେଶଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଉଛି। ଆଉ ସେତେବେଳେ ବୀର ଆସି ସେଠାରେ ମଞ୍ଜରୀକୁ ନେଇଯାଉଛନ୍ତି। ଏପଟେ ଘରେ ସମସ୍ତେ ନାଗେଶଙ୍କ ଆକ୍ସିଡେଣ୍ଟ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ଫ୍ରେଣ୍ଡସ୍, କ'ଣ ହେବ? ନାଗେଶ କ'ଣ ଜାଣିପାରିବେ ଯେ ମଞ୍ଜରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି? ଏହା ଜାଣିବା ପାଇଁ ଆପଣମାନେ ମାୟା ସିରିଏଲ୍ ଆଗାମୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ଆଉ ମାୟା ସିରିଏଲ୍ଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ।